ମଣିଷ ସବୁବେଳେ ସମୟର ଦାସ। ଆସନ୍ତୁ ଶୁଣିବା କବିତାଟିଏ, ସମୟର ଦାସ। ତୁମକୁ ମୁଁ ସେଦିନ ନା ଠିକ୍ସେ ଦେଖିପାରିଲି, ନା କିଛି କଥା କହିପାରିଲି। କାହିଁ କେତେ ଦିନରୁ ଭାବିଥିଲି କେତେ କଥା ହେବି ବୋଲି। ସମୟଟା କିନ୍ତୁ ଠିକ୍ ଡିସେମ୍ବର 31 ଓ ଜାନୁଆରୀ 1ର ବହୁତ ଦୂରତା ଭିତରେ ନିକଟ ଥିଲା, କିନ୍ତୁ ଜାଣିପାରିଲିନି କେମିତି ଚାଲିଗଲା। ମୋର ହୃଦୟକୁ ଶାନ୍ତି କରିପାରିଲିନି। ଭେଟ କିନ୍ତୁ ସରିଗଲା, କିନ୍ତୁ ମନଟା ଅଶାନ୍ତରେ ଭରିଗଲା। ବହୁତ ବର୍ଷ ଧରି ତୁମର କୌଣସି ଖବର ନଥିଲା। ମୁଁ ଦିନ କେମିତି ବିତାଇଲି, ରାତି କେମିତି ବିତାଇଲି, ଜଣେଇବି ବୋଲି ଖାଲି ଭାବି ଭାବି ସମୟ ବିତିଗଲା। କିନ୍ତୁ ଠିକ୍ ସେ ନା ଦେଖିପାରିଲି, ନା କିଛି କଥା କହିପାରିଲି। ଶୁଣି ତୁମେ ଆସିବ ବୋଲି ମନର ପରିମନେ କାହିଁ କେତେ ଚିକମିକ ଜରି ଲଗା ପାଟ ପିନ୍ଧି ତୁମ ଆଗକୁ ଯିବେ ବୋଲି ସଜବାଜ ହେଲେ। କିନ୍ତୁ ତୁମ ଆଗକୁ ଗଲାବେଳେ ସେଇ ସୂତା ନାଲି ଶାଢ଼ୀଟିଏ ଆଉ ଛୋଟ ଟିକିଲି ମୋ ମଥାରେ ପିନ୍ଧିଥିଲି, କେବଳ ତୁମେ ସାଧା ସିଧା ପସନ୍ଦ କର ବୋଲି। କିନ୍ତୁ ନା ଠିକ୍ ସେ ତୁମକୁ ଦେଖିପାରିଲି, ନା କିଛି କଥା କହିପାରିଲି। ନଦୀ ଭଳି କୁଳୁକୁଳୁ କେତେ ପ୍ରେମ ଶବ୍ଦ ମୋ ଚିନ୍ତାଧାରାରେ ଗୁଞ୍ଜରିତ କରୁଥିଲା। ଭାବିଥିଲି ହାତରେ ତୁମର ହାତକୁ ରଖି ଆଖିରେ ଆଖି ମିଶେଇ ସବୁ କହିଦେବି। କିନ୍ତୁ ଭେଟିବା ସମୟ ସିନା ସରିଗଲା, ନା ଛୁଇଁ ପାରିଲି, ନା ନିରୀଖି ପାରିଲି। ଯିଏ ଆଗରୁ ମୋ ଭାବନାର ଭାଷା ବୁଝିପାରୁଥିଲା, ସିଏ ଆଉ କ'ଣ କିଛି ଜାଣିପାରୁନି? ପୁରା ନିଦା ପଥରଟିଏ ଭଳି ବସି ରହିଛି। ତଥାପି ମୋର ମନ ବୁଝୁନଥିଲା। ତାଙ୍କ ମୁହଁକୁ ଦେଖିବାର ଇଚ୍ଛା ମୋତେ ସେଠି ବସେଇ ରଖିଥିଲା। ଅପେକ୍ଷା କରିଥିଲି ସେଇ ପୁରୁଣା ଆଲିଙ୍ଗନକୁ ଆଉ କପାଳରେ ଗୋଟିଏ ଚୁମ୍ବନକୁ। ହୁଏତ ଆଜିର ସମୟ ସାକ୍ଷୀ ହେଇ ରହିଲା। ତାଙ୍କର ନିଷ୍ଠୁରତା ମୋ ପ୍ରତି ଟପି ଟପି ଯାଉଥିଲା। ଆଶାଟା ବି ଭାଙ୍ଗିଗଲା। ପଥିକ ଜଣକ କେମିତି ଜାଣିବ ରାତିଟା କେଉଁ ଜାଗାରେ ପଡ଼ିବ ଆଉ କେତେ ବାଟ ଗଲେ ତାର ଠିକଣାରେ ପହଞ୍ଚିବ? କିନ୍ତୁ ଭେଟିବାର ବହୁତ ଇଚ୍ଛା ଥିଲା ବୋଲି ମୁଁ ନିର୍ଲଜ୍ଜଙ୍କ ଭଳି ବସି ରହିଥିଲି। ସାଧା ପତ୍ରଟିଏ ମୋ ହାତରେ ଧରାଇ ଦେଲେ ଆଉ ଲେଖା ଥିଲା, ମୁଁ ତୁମର ଅତୀତ ବ୍ୟବହାରକୁ ଭୁଲି ନପାରି କିଛି ଦିନ ଏକୁଟିଆ ରହିବି, ଆପେ ଆପେ ତୁମ ପାଖକୁ ଫେରି ଆସିବି। ଜାଣିନଥିଲି ମୋର ପିଲାଳିଆମିର ଅବହେଳା ଆଜି ମୋତେ ସମୟର ଦାସ କରି ରଖିଦେବ। ସେ କିନ୍ତୁ ଚାଲିଗଲେ, ମୁଁ ସେମିତି ସେଠି ବସି ରହିଗଲି। ସ୍ମୃତି।